ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମଥୁରା କେକ୍ ବନେଇବା। ମଥୁରା କେକ୍ ପାଇଁ ମୁଁ ଏଠି ଦହି ନେଇଛି। ଏଠି ମୁଁ ବଡ଼ 4 ଚାମଚ ଦହି ନେଇଛି। ତାପରେ ଦହି ନେଇକି କ'ଣ କଲି, ଏଠି ଚିନି କିଛି ମୁଁ ନେଇଛି ଚିନି। ତାପରେ ଏଠି ଆମର ବେକିଂ ପାଉଡ଼ର, ଭଲ ଭାବରେ ତାକୁ ମେଲ୍ଟ କରିଦେବେ। ଏଇ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ନେଉଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଗୋଟେ ଚିନି ନେଇନେଲି। ଚିନି ନେଇସାରିକି ଏଠି ଆମ ବେକିଂ ପାଉଡ଼ର ମୁଁ ନେଇ ନେଇଛି। ବେକିଂ ପାଉଡ଼ର ନେଇକି ଭଲ ଭାବରେ ତାକୁ ଭଲ ମାନେ ଯେମିତି ଫେଟିବା, ଯେମିତି ପୁରା ଭଲସେ ମେଲ୍ଟ ହେଇଯିବ। ଏଇ ଦେଖନ୍ତୁ, ଭଲ ଭାବରେ ମୁଁ ଫେଟି ନେଇଛି। ଏଇ ଦେଖନ୍ତୁ, ଭଲ ଭାବରେ ପୁରା ଯେମିତି ମେଲ୍ଟ ହେଇଯିବ। ଏଇଠି ଆମେ ମଇଦାର ପ୍ରୟୋଗ କରିବା। ଏଇ ଦେଖନ୍ତୁ, ଭଲ ଭାବରେ ତାକୁ ମେଲ୍ଟ କରି ଭଲ ଭାବରେ ଫେଟି ନେଇଛି। ଆଉ ଚାହିଁଲେ ଆପଣ ରିସେଣ୍ଟଲି ତୁରନ୍ତରେ ହିଁ ବନେଇକି 5 ମିନିଟ୍ରେ ବି, 5 ମିନିଟ୍ ବି ଲାଗିବନି, ଜଷ୍ଟ 2 ମିନିଟ୍ରେ ହିଁ କରିକି ରେଡ଼ି ହେଇଯିବ। ତ ଏଇଠି ମୋର କେହି ଆସିଥିଲେ ମୁଁ ଆମ ଘରକୁ, ମାନେ ରିଲେଟିଭ୍, ତ ମୁଁ ତାଙ୍କମାନଙ୍କ ପାଇଁ ବନେଇକି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ମୋ ଭାବରେ ହେଇଛି। ମୁଁ ରିସେଣ୍ଟଲି ବନେଇଛି, ମାନେ 2 ମିନିଟ୍ରେ ହେଇଛି। ତାକୁ ଭଲ ଭାବରେ ମୁଁ ତାକୁ ମ୍ୟାରିନେଟ୍ କରି ଭଲ ଭାବରେ ଫେଟି ଦେଉଛି। ଏପଟେ ଆପଣ ବି ଏମିତି ଭଲ ଭାବରେ ଫେଟି ଦେବେ। ଫେଟି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ ମଇଦା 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 ନିହାତି ୟୁଜ୍ କରିବେ। ତାପରେ ଏଠି ମେନ୍ ଜିନିଷ ହେଉଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଯଦି ଆପଣଙ୍କ ପାଖରେ ନଥିବ, ଆପଣ କ'ଣ କରିବେ, ଇନୋ ୟୁଜ୍ କରିବେ ତା ଜାଗାରେ। ବେକିଂ ପାଉଡ଼ର ଜାଗାରେ ଇନୋ। ଇନୋ ପୁରା ଗୋଟେ ଦେଇଦେବେନି, ଟିକେ ଅଳ୍ପ ନାଖ ଦେବେ। ଯେତେଟା ମାନେ ନେଇଥିବେ ଆପଣ, ତାଠୁ ଅଧା, ମାନେ ଚାମଚରେ ଯେମିତି ମେଜରମେଣ୍ଟ ହେବ, ଅଳ୍ପ ଟିକେ, ମାନେ ପୁରା ଫୁଲ୍ ଥାଏ ନା ଗୋଟେ ଚାମଚ ଥାଏ ଇନୋ, ତ ଅଳ୍ପ ଟିକେ ନେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ କରିଦେଇ ସାରିଲା ପରେ ଏଠି ମୁଁ କ'ଣ କରିବି, ମଇଦା ଗୁଡ଼ାକୁ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ମଇଦା ଗୁଡ଼ାକୁ ଦେଇକି ଭଲ ଭାବରେ ସବୁଗୁଡ଼ା ମଇଦା ଏମିତି ଭାବରେ ଗୋଟେ ଗିନା, ମୁଁ ଏଠି ଗୋଟେ ଗିନା ମଇଦା ନେଇଛି। ଏ ଦେଖନ୍ତୁ, ଗୋଟେ ଗିନା ମଇଦା ନେଇକି ତାକୁ ଭଲ ଭାବରେ ଏପଟ ସେପଟ କରିକି ମୁଁ ତାକୁ ଭଲ ଭାବରେ ଚକଟି ଦେଉଛି। ଦେଖନ୍ତୁ, ଏମିତି ମୁଁ ଯେମିତି ଚକଟିଛି, ଆପଣ ବି ଏମିତି ହିଁ ମାନେ ଇଏ କରିବେ। ଚକଟି ମାନେ ମାନେ ରୁଟି ଯେମିତି ବେଲା ହୁଏ ସେମିତି ନୁହେଁ, ଟିକେ ମାନେ ଯେମିତି ବରା ଯେମିତି ତିଆରି ହୁଏ, ସେଇ କଣ୍ଟେଷ୍ଟ ରଖିବେ। ଦେଖନ୍ତୁ, ମାନେ ବରାଠୁ ବି ଟିକେ ହାଲକା ମାନେ ରହିବ। ମୁଁ ଯେମିତି କରୁଛି, ଦେଖନ୍ତୁ, ଯେମିତି ହାତରେ ଅଠାଳିଆ ଅଠାଳିଆ ଲାଗୁଥିବ, ସେମିତି ହିଁ ରଖିବେ। ଦେଖନ୍ତୁ, ମୁଁ ଯେମିତି କଲି, ଭଲ ହାତ ତାକୁ ଭଲ ଫେଣ୍ଟି ନେଉଛି। ଭଲ ଭାବରେ ଫେଣ୍ଟି ଦେଇ ସାରିଲା ପରେ ଏମିତି ହିଁ ଆପଣ, ମୁଁ ଯେମିତି କରୁଛି, ଏଇ ପ୍ରୋସେସ୍ରେ ହିଁ ଆପଣ ଥରେ କରିକି ଦେଖନ୍ତୁ। ଏଇ ଦେଖନ୍ତୁ, ମୋର ହେଇଗଲା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ରହିଯାଇଛି। ରହି ସାରିଲା ପରେ ତାକୁ କ'ଣ କରିବେ, ଗୋଟେ ଗୋଟେ ବାଉଲ୍ ନେବେ। ମୁଁ ସେଠି କଢ଼ାକୁ ମାନେ ଅଲରେଡ଼ି ମୁଁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ତାପରେ ଏଠି କ'ଣ କରିବେ, ଦେଖନ୍ତୁ, ମୁଁ ଗରମ କରିଦେଇଛି କଢ଼ା। ଏଠି କିଛି ତେଲ ଦେଇଦେଲି, ଅଏଲ୍ ଦେଇଦେଇଛି, ତାକୁ ଛାଡ଼ି ଦେଇଛି ଭଲ ଭାବରେ। ଆପଣ ବି ଏମିତି ହିଁ କରିବେ। କରିଦେଇ ସାରିଲା ପରେ ଆପଣ କ'ଣ କରିବେ, ଗୋଟେ ଗୋଟେ ପୁରା ଯେତେବେଳେ ଗରମ ହେଇଯିବ, ଏତେ ଗରମ ମାନେ ଫାଷ୍ଟ ହାଇ ଲୋ, ମାନେ ଚିନି ଯେହେତୁ ଦିଆହେଇଛି ଆମର ସେଠି ପୋଡ଼ିଯିବ, ହାଲକା ଆଞ୍ଚ ରଖିବେ, ମାନେ ମିଡ଼ିୟମ୍ ଆଞ୍ଚରେ ରଖିବେ। ତାପରେ କ'ଣ କରିବେ, ତାକୁ ଗୋଟେ ଗୋଟେ ବଲ୍ ନେବେ। ଗୋଟେ ଗୋଟେ ବଲ୍ ନେଇକି ତାକୁ ଭଲ ଭାବରେ କଣା କରିକି, ଏମିତି ମୁଁ ଯେମିତି କରୁଛି, ଦେଖନ୍ତୁ, ଏଇ ପ୍ରୋସେସ୍ରେ କରିକି ଆପଣ କ'ଣ କରିବେ, ଗୋଟେ ଗୋଟେ କରିକି ସେଠି ନେଇକି ଛାଡ଼ିଦେବେ। ଦେଖନ୍ତୁ, ଯେମିତି ଏମିତି ହିଁ କରିକି ଗୋଟେ କେତେ ସମୟ ଏପଟ ସେପଟ ଛାଡ଼ିକି ଏପଟ ସେପଟ ଲଉଟେଇ ଦେଉଛି। ଏମିତି ଦେଖନ୍ତୁ, ଲାଗିଯାଉଛି। ଏମିତି ହିଁ କରିକି ପ୍ରୋସେସ୍ କରିବେ। ଆଉ ତାପରେ ମେନ୍ ଜିନିଷ ହେଲା, ଗୋଟେ କିଛି ଚିନି ରଖିବେ, ଚିନିଟାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିସାରିକି ତା ଉପରେ ଯେଉଁ ଆମ ଛିଞ୍ଚା ହେବ, ମଥୁରା କେକ୍ ହେଉଛି ନା ଏଇଟା, ମୁଁ ମାନେ ମାନେ କ'ଣ କହିବି, ମାନେ ମୁଁ କିଛି ରେଷ୍ଟ କରିବା ପାଇଁ ବି ମଇଦାଟାକୁ ଦେଇନି, ମାନେ ତୁରନ୍ତ ମୁଁ କଲି। ସେଇଥିପାଇଁ ମୋର ମାନେ ଟିକେ ମାନେ ଫୁଲିବାଟା ଇଏ, ତଥାପି ବହୁତ ସୁନ୍ଦର ହେଇଥିଲା। ମାନେ ଖାଇଲା ବେଳେ ବହୁତ ସେ ଟେଷ୍ଟଟା ଆସୁଥିଲା। ଦେଖନ୍ତୁ, ବରା ଭଳିଆ କେତେ ସୁନ୍ଦର ଭାବରେ ମଥୁରା କେକ୍ ଫୁଲିକି ରେଡ଼ି ହେଇଯାଉଛି। ତାପରେ ଏଠି ମୁଁ କ'ଣ କଲି, କିଛି ଚିନି ତାକୁ ଭଲ ଭାବରେ ସଫ୍ଟ କରିକି ନେଇକି ଆସିଲି ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭଳିଆ ହେଇଯାଇଛି ବରା ଟାଇପ୍। ତାକୁ ମୁଁ କ'ଣ କରିବି, ଚିନି ଗ୍ରାଇଣ୍ଡ ଯେଉଁ ଥିବ ଆମ ଚିନିଟାକୁ କ'ଣ କରିବେ, ଚିନିଟାକୁ ଭଲ ଆଣିକି, ଦେଖନ୍ତୁ, ମୁଁ ଚିନିଟାକୁ ପିସି ନେଇଛି। ପିସି ନେଇକି ତା ଉପରେ କ'ଣ କଲି, କିଛି କିଛି, ମଥୁରା କେକ୍ ମାନେ ହିଁ ହେଉଛି ଚିନିରେ ଡୁବ୍, ମାନେ ଡିପ୍ ହେଇକି ରହିଥିବ, ମାନେ ପୁରା ବୁଡ଼ିକି ରହିଥିବ। ଦେଖନ୍ତୁ, ଏମିତି ଭାବରେ, ଦେଖନ୍ତୁ, କେତେ ସୁନ୍ଦର ପ୍ରୋସେସ୍ରେ ଏମିତି ଦେଇଦେବେ। ଦେଇ ସାରିଲା ପରେ ଭଲ ଭଲସେ ତାକୁ ଆଉଥରେ ପୁଣି ଏମିତି କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହିଯାଇଛି। ତାକୁ ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖେଇବି, ଭାଙ୍ଗିକି ଦେଖେଇବି କେତେ ସୁନ୍ଦର ଭଲ ଭାବରେ ହେଇଛି। ଏ ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଏତେ ସୁନ୍ଦର ଭଲ ଭାବରେ ସଫ୍ଟ ସଫ୍ଟ ହେଇଛି ନା, ଏମିତି କରିକି ଆପଣ ଖାଆନ୍ତୁ ଥରେ, ଛୁଆମାନଙ୍କୁ ଦିଅନ୍ତୁ, ବହୁତ ଏନ୍ଜୟ